not serve your gods. যদি বা পরমেশ্বর আম্ভମାନଙ୍କୁ ଉଦ୍ଧାର ନ କରନ୍ତି ତଥାପି ବି ଆମ୍ଭେମାନେ ତୁମ ପ୍ରତିମା ନିକଟରେ ଦଣ୍ଡାୟମାନ ହେବୁ ନାହିଁ। We do not bargain with God for the faith that we have. ଆମ୍ଭମାନଙ୍କର ଯେଉଁ ବିଶ୍ୱାସ ରହିଅଛି ସେହି ବିଶ୍ୱାସ ନିମନ୍ତେ ଈଶ୍ୱରଙ୍କ ଠାରେ ଆମେ ମୂଲଚାଲ କରିବୁ ନାହିଁ। The covenantal relationship between us and God are inseparable. ଆମ୍ଭମାନଙ୍କର ପୁଣି ଈଶ୍ୱରଙ୍କ ସହିତ ଯେଉଁ ନିୟମର ଅନୁବନ୍ଧନ ରହିଛି ତାହା ଅବିଭାଜ୍ୟ ଅଟେ। No one can separate our relationship with God. ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କର ଯେଉଁ ସମ୍ପର୍କ ରହିଛି କେହି ତାହାକୁ ପୃଥକ କରିପାରିବ ନାହିଁ। For He owned us to be His people. ଆଉ କାରଣ ପରମେଶ୍ୱର ଆମ୍ଭମାନଙ୍କୁ ଆପଣାର ପ୍ରଜା କରିଅଛନ୍ତି। Jesus owned us to be His bride. ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ତାଙ୍କର କନ୍ୟା ହେବା ନିମନ୍ତେ ଆପଣାର କରିଅଛନ୍ତି। Just like husband and wife are regarded to be one. ଆଉ ଯେପରି ସ୍ୱାମୀ ଏବଂ ସ୍ତ୍ରୀ ସେମାନେ ଏକ ଅଟନ୍ତି। Like Jesus said that I and Father are one. ଯେପରି ଯୀଶୁ କହିଲେ ମୁଁ ଏବଂ ପିତା ଏକଠୁ। Let us be united with Jesus. ଆସୁ ଆମେ ଯୀଶୁଙ୍କ ସହିତ ଏକୀଭୂତ ହେଉ। When our heart is open, let Jesus be seen. ଯେତେବେଳେ ପ୍ରଭୁ ଯୀଶୁ ଯେତେବେଳେ ଆମେ ଆପଣଙ୍କ ହୃଦୟକୁ ଉନ୍ମୁକ୍ତ କରିବା ଯୀଶୁଙ୍କୁ ଲୋକମାନେ ଦେଖନ୍ତୁ। Hallelujah. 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 Praise the Lord. Hallelujah. So the word serve is written in verse 18. 18 ପଦରେ ଲେଖା ଅଛି ମାତ୍ର ଯେବେ ନ କରନ୍ତି ତେବେ ହେ ମହାରାଜ ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ ଏହା ଆପଣ ଜ୍ଞାତ ହେଉନ୍ତୁ। It is not the service rendering to someone without expecting anything. ଆଉ କାହାରିକୁ ସେବା କରି କିଛି ନ ପାଇବାର ଆଶା ନଥାଇ ସେବା କରିବା ପରି ନୁହେଁ। For Shadrach, Meshach, Abednego are in exile. କିନ୍ତୁ ସୈଦ୍ରକ୍ ମେଶକ୍ ଏବଂ ଅବେଦନେଗୋ ସେମାନେ ନିର୍ବାସିତ ଅବସ୍ଥାରେ ଅଛନ୍ତି। They are not in Jerusalem to render service to God. ଈଶ୍ୱରଙ୍କୁ ସେବା କରିବା ନିମନ୍ତେ ସେମାନେ ଜେରୁସାଲେମରେ ଉପସ୍ଥିତ ନାହାନ୍ତି। But Shadrach, Meshach, Abednego are in the court of Babylonian kingdom. ଆଉ ସେମାନେ ବାବିଲୋନୀୟ ରାଜ୍ୟର ରାଜପ୍ରାସାଦରେ ଅଛନ୍ତି। And they are serving the king. ସେମାନେ ରାଜାଙ୍କର ସେବା କରୁଅଛନ୍ତି। And what does it serve mean? ଆଉ ସେବା କରିବା କହିଲେ କ'ଣ ବୁଝାଏ? It is the worshipful service. ଏହା ହେଉଛି ଉପାସନାମୟ ସେବା। It is the spiritual act of service. ଏହା ହେଉଛି ଆତ୍ମିକ ସେବା। God wants a spiritual act of service. ପରମେଶ୍ୱର ଚାହାନ୍ତି ଯେ ଆମେମାନେ ଏକ ଯୁକ୍ତିଯୁକ୍ତ ଆତ୍ମିକ ସେବା କରୁ। Hallelujah. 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 God wants our spiritual service. ପ୍ରଭୁ ଯୀଶୁ ଚାହାନ୍ତି ଯେ ଆମେମାନେ ଆତ୍ମାପୂର୍ଣ୍ଣ ସେବା କରୁ। We do many things. ଆମେ ଅନେକ କାମ କରି ବସୁ। How many of us spend time in God's presence? ଆମମାନଙ୍କ ମଧ୍ୟରୁ କେତେ ଜଣ ଈଶ୍ୱରଙ୍କ ଉପସ୍ଥିତିରେ ସମୟ ଜ୍ଞାପନ କରୁ? How many of us work for the Lord? ଆଉ ପରମେଶ୍ୱରଙ୍କ ନିମନ୍ତେ ଆମେ କେତେ ଜଣ କାମ କରୁ? They have confidence that the God whom they serve will deliver. ଆଉ ସେମାନେ ଏହି ବିଷୟରେ ଦୃଢ଼ ନିଶ୍ଚିତ ଥିଲେ ଯେ ଯେଉଁ ପରମେଶ୍ୱରଙ୍କର ଆମେ ସେବା କରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। Chapter 3, 24 to 26 we could see 3 ଅଧ୍ୟାୟର 24 ପଦରୁ 26 ପଦରେ ତାହା ଆମେ ଦେଖିବାକୁ ପାରୁ। how God delivered them out of this fiery furnace. ଆଉ ସେ ଜ୍ୱଳନ୍ତ ଅଗ୍ନିକୁଣ୍ଡରୁ ପରମେଶ୍ୱର କିପରି ସେମାନଙ୍କୁ ଉଦ୍ଧାର କଲେ। There was no smell of fire. There was no smell of fire. ଆଉ ଅଗ୍ନିର କୌଣସି ଗନ୍ଧ ନଥିଲା। Their clothes were not harmed. Their clothes were not harmed. ବାବୁ ସେପଟେ ରାସ୍ତା ନାହିଁ। Hallelujah. Praise the Lord. Hallelujah. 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 Unless one is born again, he cannot see the kingdom of God. ଆଉ ଜଣେ ପୁନର୍ଜନ୍ମ ପ୍ରାପ୍ତ ନହେଲେ ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। Unless one is born of water and the spirit, he cannot enter into ଜଳ the ପୁଣି kingdom. ବାକ୍ୟରେ ଜନ୍ମ ନହେଲେ ପୁନର୍ଜନ୍ମ ପ୍ରାପ୍ତ ହୁଏ ନାହିଁ ବା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। Here Shadrach, Meshach, Abednego proved that they do not bargain with God. ସେମାନେ ସୈଦ୍ରକ୍ ମେଶକ୍ ପୁଣି ଅବେଦନେଗୋ ଈଶ୍ୱରଙ୍କ ସହିତ ସେମାନେ ମୂଲଚାଲ କଲେ ନାହିଁ। They know the sovereignty of God. ଆଉ ଈଶ୍ୱରଙ୍କ ଉପରେ ସେମାନଙ୍କର ଦୃଢ଼ ନିଶ୍ଚିତତା ଥିଲା। Verse 17 centered on the ability of God. ଈଶ୍ୱରଙ୍କ ଶକ୍ତି ଉପରେ
ଉପରେ 17 ପଦଟି କେନ୍ଦ୍ରିତ ଥିଲା Verse 18 centered on God's authority. ଏବଂ 18 ପଦଟି ଈଶ୍ୱରଙ୍କ କ୍ଷମତା ଉପରେ କେନ୍ଦ୍ରିତ ଅଟେ God's authority. ଈଶ୍ୱରଙ୍କର କ୍ଷମତା When Jesus appeared to the disciples, ଆଉ ଯେତେବେଳେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଅଧିକାର ଦେଲେ Matthew chapter 28, verse 18, ମାଥୁର ସୁସମାଚାର 28 ଅଧ୍ୟାୟର 18 ପଦରେ all authority in heaven and earth has been given to me. ସ୍ୱର୍ଗ ଏବଂ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି Jesus has all the authority in heaven and earth. ସ୍ୱର୍ଗ ପୁଣି ପୃଥିବୀର ସମସ୍ତ ଅଧିକାର ପ୍ରଭୁଙ୍କ ପାଖରେ ରହିଅଛି Our God has the authority in heaven and earth. ଆଉ ସ୍ୱର୍ଗରେ ଥିବା ପୁଣି ପୃଥିବୀରେ ଥିବା ସମସ୍ତ ଅଧିକାର ଯୀଶୁଙ୍କର ରହିଅଛି Therefore, go and make disciples. ଅତଏବ ଯାଅ ପୁଣି ଶିଷ୍ୟ କର Since I have the authority, ଆଉ କାରଣ ମୋ ପାଖରେ ଅଧିକାର ରହିଅଛି since I have the power, ଯେହେତୁ ମୋ ପାଖରେ କ୍ଷମତା ରହିଛି ଶକ୍ତି I send ରହିଅଛି you with the power. ଆଉ ମୁଁ ସେଇ ଶକ୍ତି ବଳରେ କରିପାରିବି I send you with the authority. ଆଉ ମୁଁ ତୁମମାନଙ୍କୁ ସେଇ ଅଧିକାର ଦ୍ୱାରା ପଠାଉଅଛି And that authority will challenge everyone. ଆଉ ସେଇ ଅଧିକାର ସମସ୍ତଙ୍କୁ ପରିବର୍ତ୍ତନ କରିପାରିବ At the end he says, I am with you always. ଆଉ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗେ ସଙ୍ଗେ ଅଛି I am with you always. ମୁଁ ତୁମ ସହିତ ସର୍ବଦା ରହିଅଛି Our faith is not bargaining with God. ଆଉ ଆମ୍ଭମାନଙ୍କର ବିଶ୍ୱାସ ଈଶ୍ୱରଙ୍କ ସହିତ ମୂଲ ଚାଲ କରିବା ବିଶ୍ୱାସ ନୁହେଁ We are finite human beings. ଆମ୍ଭେମାନେ ସୀମିତ ମନୁଷ୍ୟ ଅଟୁ He is infinite God. କିନ୍ତୁ ଈଶ୍ୱର ଅସୀମ ପରମେଶ୍ୱର We ଅଟନ୍ତି are just a mortal being. ଆମ୍ଭେମାନେ କେବଳ ମର୍ତ୍ତ୍ୟ ମନୁଷ୍ୟ ଅଟୁ How can we expect changing the glory from the created to the created thing? ଆଉ ଆମ୍ଭେମାନେ କିପରି ନିର୍ମିତ ମନୁଷ୍ୟ ଠାରୁ ଈଶ୍ୱରଙ୍କର ମହିମାକୁ ଆଶା କରିପାରିବା He invites Shadrach and Meshach, Abednego to come and worship the image I have set forth. ଆଉ ସେ ସଦ୍ରକ୍ ମେଶକ୍ ପୁଣି ଅବେଦନକୁ ଆମନ୍ତ୍ରଣ କରନ୍ତି ସେଇ ପ୍ରତିମାକୁ ପ୍ରଣାମ କରିବା ପାଇଁ He invites them to come and serve my God. ଆଉ ମୋର ପରମେଶ୍ୱର ମୋର ଦେବତାର ପୂଜା କରିବା ପାଇଁ ସେ ନିମନ୍ତ୍ରଣ ଦେଲେ Why did Shadrach, Meshach and Abednego did not agree with the king? କିନ୍ତୁ କାହିଁକି ସଦ୍ରକ୍ ମେଶକ୍ ପୁଣି ଅବେଦନକୁ ରାଜାଙ୍କର ଆଜ୍ଞାକୁ ଅବଜ୍ଞା କଲେ Exodus chapter 20 verse 3. ଯାତ୍ରା ପୁସ୍ତକ 20 ଅଧ୍ୟାୟର You shall not have any other God beside me. ଆଉ ଆମ୍ଭ ଛଡ଼ା ତୁମର କୌଣସି ଦେବତା ହେବ ନାହିଁ God does not bring anyone as substitute to him. ଆଉ ତାହାଙ୍କ ବଦଳରେ ଅନ୍ୟ କୌଣସି ଦେବତାକୁ ସେବା କରିବା ନିମନ୍ତେ ପରମେଶ୍ୱର There is no second to God. ଆଉ ପରମେଶ୍ୱରଙ୍କ ପରେ ଦ୍ୱିତୀୟ ପରମେଶ୍ୱର ଆଉ କେହି ନାହିଁ The only one God whom you have to follow. କେବଳ ଏକମାତ୍ର ପରମେଶ୍ୱର ଯାହାଙ୍କର ଆମ୍ଭମାନଙ୍କ ସେବା କରିବାର ରହିଛି Hallelujah. The ହାଲେଲୁୟା only one God. କେବଳ ଏକମାତ୍ର ପରମେଶ୍ୱର Only one God. କେବଳ ଏକମାତ୍ର ପରମେଶ୍ୱର Only one God we କେବଳ believe. ଏକମାତ୍ର ଉଦ୍ଧାରକର୍ତ୍ତା Hallelujah. ହାଲେଲୁୟା Only one God. କେବଳ ଏକମାତ୍ର ଉଦ୍ଧାରକର୍ତ୍ତା There is no other God. ଆଉ ତାଙ୍କ ଛଡ଼ା ଅନ୍ୟ କୌଣସି ପରମେଶ୍ୱର ନାହାନ୍ତି He is the supreme God of the ସେ ସର୍ବଶକ୍ତିମାନ ପରମେଶ୍ୱର କହନ୍ତି Shadrach, Meshach and Abednego knew their God very well. ଆଉ ସଦ୍ରକ୍ ମେଶକ୍ ପୁଣି ଅବେଦnego ସେମାନଙ୍କର ପରମେଶ୍ୱରଙ୍କ ବିଷୟରେ ଉତ୍ତମ ଭାବରେ ଜ୍ଞାତ ଥିଲେ So they have courage and confidence in their God. ତଦ୍ୱାରା ସେମାନେ ଦୃଢ଼ ନିଶ୍ଚିତ ହେଲେ ଏବଂ ସାହସିକ ହେଲେ ଈଶ୍ୱରଙ୍କ ବିଷୟରେ Their allegiance to God is proven because of their statement, we do not care to give you any answer. ଆଉ ତୁମ ନିକଟରେ ଯେ ଆମେ କୌଣସି ଉତ୍ତର ଦେବୁ ଏ ବିଷୟରେ ଆମେ ଚିନ୍ତା କରୁନାହୁଁ Hallelujah. ହାଲେଲୁୟା Hallelujah. Praise the Lord. Hallelujah. Even if he does not, even if he does not, he will not serve you. ଆଉ ବେହେଲା କହିଲେ ଯଦି ବା ସେ ଉଦ୍ଧାର ନ କରନ୍ତି ତଥାପି ବି ଆମେ ପ୍ରତିମାର ସେବା କରିବୁ ନାହିଁ Complete faith in God without expecting the outcome. ଆଉ ପ୍ରତ୍ୟୁତ୍ତର ବା ଉତ୍ତର ନ ଆଶା କରି ଈଶ୍ୱରଙ୍କ ନିକଟରେ ଦୃଢ଼ତାର ସହିତ ବିଶ୍ୱାସ କରିବା A strong determination what they believe is true. ଦୃଢ଼ ସଂକଳ୍ପ ଥିଲେ ସେମାନଙ୍କର ଯେ ସେମାନେ କାହାରି ଉପରେ ବିଶ୍ୱାସ A କରୁଅଛନ୍ତି strong faith in them that what they believe is true. ଆଉ ଯେଉଁ ବିଷୟକୁ ନେଇ ସେମାନେ ବିଶ୍ୱାସ କରୁଥିଲେ ତାହା ଯେ ସତ୍ୟ ଅଟେ ଏହି ବିଷୟ ଉପରେ ସେମାନଙ୍କର ଦୃଢ଼ ନିଶ୍ଚିତତା ଥିଲା Oh Nebuchadnezzar, let it be known to you. ହେ ନେବୁକଦ୍ନେସର ଏହା ଜ୍ଞାତ ହୁଅ ଯେ Oh King, let it be known to you. ହେ ରାଜା ଏହା ଜ୍ଞାତ ହୁଅ
let it be known to you. ଏହା ଜ୍ଞାତ ହୁଅନ୍ତୁ The God whom we believe will deliver. ଆଉ ଯେଉଁ ପରମେଶ୍ୱରଙ୍କ ଉପରେ ଆମେ ବିଶ୍ୱାସ କରୁ ସେ ଉଦ୍ଧାର କରିବେ The public declaration of their faith. ଆଉ ସେମାନଙ୍କର ବିଶ୍ୱାସର ମୁକ୍ତ ଘୋଷଣା The public declaration of their faith. ସେମାନଙ୍କ ବିଶ୍ୱାସର ସାର୍ବଜନୀନ ଘୋଷଣା The king summoned them to his king palace. ଆଉ ରାଜା ସେମାନଙ୍କୁ ତାଙ୍କ ରାଜପ୍ରାସାଦକୁ ଡାକିଲେ Is it true, Shadrach, Meshach, Abednego, that you don't worship, you don't serve my gods? ଆଉ ସେମାନଙ୍କୁ ପଚାରିଲେ ହେ ସଦ୍ରକ ମେଶକ ଅବେଦନେଗୋ ଏଇ କଥା କ'ଣ ସତ୍ୟ ଯେ ତୁମେ ଆମ ସ୍ଥାପିତ ପ୍ରତିମାର ପୂଜା କରିବ ନାହିଁ Is it true, O Shadrach, Meshach, Abednego, that you don't worship the golden image I set forth? ଆଉ ଯେଉଁ ସୁବର୍ଣ୍ଣ ପ୍ରତିମା ଆମେ ସ୍ଥାପନ କରିଅଛୁ ଏହା କ'ଣ ସତ ଯେ ତୁମେ ସେହି ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବ ନାହିଁ Verse 18 there says, even if he does not, let it be known to you, O king. ଆଉ 18 ପଦରେ ଲେଖା ଅଛି ଯଦି ବା ସେ ଉଦ୍ଧାର ନ କରନ୍ତି ତଥାପି ବି ଏହା ହେ ମହାରାଜ ଜ୍ଞାତ ହୁଅନ୍ତୁ ଯେ ଆମେ ପ୍ରଣାମ କରିବେ ନାହିଁ They were consistent in following God's command. ଆଉ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରିବାରେ ସେମାନେ ନିରବଚ୍ଛିନ୍ନ ଭାବରେ ପାଳନ କଲେ They were consistent in obeying God's word. ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବାରେ ସେମାନେ ଆଜ୍ଞାବହର ଥିଲେ They were consistent in walking in accordance with God's ଆଉ word. ଈଶ୍ୱରଙ୍କ ଆଜ୍ଞାନୁଯାୟୀ ଗମନାଗମନ କରିବାରେ ସେମାନେ ସିଦ୍ଧ ଥିଲେ At baptism, we even confess Jesus as our Lord and Savior. ଆଉ ପ୍ରଭୁ ଯୀଶୁଙ୍କୁ ଆମମାନଙ୍କର ଉଦ୍ଧାରକର୍ତ୍ତା ଏବଂ ପ୍ରଭୁ ଭାବରେ ସ୍ୱୀକାର କରୁ Baptism pronounced our public declaration of faith. ବାପ୍ତିସ୍ମ ଆମେ ଯେତେବେଳେ ନେଉ ସର୍ବଜନୀନ ଭାବରେ ସର୍ବସମ୍ମୁଖରେ ଖ୍ରୀଷ୍ଟଙ୍କ ଠାରେ ଥିବା ଆମମାନଙ୍କର ବିଶ୍ୱାସକୁ ଘୋଷଣା କରୁ We are prepared to be baptized. ଆମେ ବାପ୍ତିଜିତ ହେବା ନିମନ୍ତେ ପ୍ରସ୍ତୁତ ହେଉ What happens after baptism? କିନ୍ତୁ ବାପ୍ତିସ୍ମ ପରେ କ'ଣ ହୁଏ Are we consistent in following the footsteps of Jesus? ଯୀଶୁଙ୍କର ପଦାଙ୍କ ଅନୁଗମନ କରିବା ପାଇଁ ଆମେ ଦୃଢ଼ ସଂକଳ୍ପ କି Are we consistent in obeying the word of God? ଈଶ୍ୱରଙ୍କ ବାକ୍ୟ ପାଳନ କରିବାରେ ଆମେ ଆଜ୍ଞାକାରିତା ସ୍ୱୀକାର କରୁ କି Are we consistent in listening God's word? ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ଆମେ ଶୁଣିବାରେ କ'ଣ ଆମେ ଅନବରତ ରଖୁଛୁ କି Are we consistent in praying to God? ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାରେ ନିରବଚ୍ଛିନ୍ନ ଭାବରେ ପ୍ରାର୍ଥନା କରି ଚାଲୁଛୁ କି Jesus is my personal Savior. ଆଉ ପ୍ରଭୁ ଯୀଶୁ ମୋର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଅଟନ୍ତି That is what we declare at baptism. ଆଉ ବାପ୍ତିସ୍ମ ସମୟରେ ତାହା ଆମେ ଘୋଷଣା କରୁ Is Jesus still your personal Savior? ଆଉ ଯୀଶୁ କ'ଣ ଆପଣଙ୍କର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଅଟନ୍ତି Let us examine ourselves. ଆସୁ ଆମେ ଆପଣ ଜୀବନକୁ ଅନୁସନ୍ଧାନ କରି ସମୀକ୍ଷା କରୁ Whether Jesus is in me. ଯଦି ଯୀଶୁ ମୋ ସହିତ ଅଛନ୍ତି If Jesus is not in me, let us ask Jesus to come in. ଯଦି ଯୀଶୁ ଆମ ଅନ୍ତରରେ ନାହାନ୍ତି ତେବେ ଆସୁ ଆମେ ଯୀଶୁଙ୍କୁ ସ୍ୱାଗତ କରୁ ଆମ ହୃଦୟକୁ ଆସିବା Let us pray to God to send forth His Spirit to us. ଆସୁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ ଯଦ୍ୱାରା ସେ ଆପଣଙ୍କ ଆତ୍ମା ଆମମାନଙ୍କ ଉପରକୁ ପଠାଇବେ So that we are guarded by the Spirit of God. ଆଉ ତଦ୍ୱାରା ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଆମେ ଏକୀଭୂତ ହୋଇପାରିବା So the worldliness will be away from us. ଏବଂ ଆମ୍ଭମାନଙ୍କ ଠାରୁ ଜାଗତିକତା ଦୂର ହୋଇ ଚାଲିଯିବ The law given by God is to protect His glory. ଆଉ ଯେଉଁ ବ୍ୟବସ୍ଥା ପରମେଶ୍ୱର ଆପଣ ଲୋକମାନଙ୍କୁ ଦେଇଅଛନ୍ତି ତାହା ଈଶ୍ୱରଙ୍କ ମହିମାକୁ ସୁରକ୍ଷିତ କରିବା ନିମନ୍ତେ ଅଟେ He doesn't share His glory to anyone else. ଆଉ ସେ ଆପଣଙ୍କର ମହିମା ଅନ୍ୟ କାହାକୁ ଦିଅନ୍ତି ନାହିଁ Hallelujah. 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 Praise the Lord. Hallelujah. He holds His glory. ସେ ଆପଣଙ୍କର ମହିମା ଧାରଣ କରନ୍ତି Let us prayerfully trust God. ଆସ ଆମେ ପ୍ରାର୍ଥନା ପୂର୍ବକ ଈଶ୍ୱରଙ୍କ ଉପରେ ନିର୍ଭର କରୁ Do not bargain with God. ଈଶ୍ୱରଙ୍କ ସହିତ ଆମେ ମୂଲଚାଲ ନ କରୁ Lord, if you don't bless, I won't go to Sunday service. ଆଉ କୁହନ୍ତୁ ନା ଯେ ହେ ପ୍ରଭୁ ତୁମେ ମୋତେ ଆଶୀର୍ବାଦ ନ କଲେ ମୁଁ ରବିବାର ଉପାସନାକୁ ଯିବି If ନାହିଁ you don't heal someone's sickness, then I won't be going to that church. ଯଦି ତୁମେ ରୋଗ ଆରୋଗ୍ୟ କରିବ ନାହିଁ ତେବେ ମୁଁ ଉପାସନାକୁ ଯିବି ନାହିଁ Faith is not bargaining. ଆଉ ବିଶ୍ୱାସ ମୂଲଚାଲ କରିବାର ବିଷୟ ନୁହେଁ That is what Shadrach, Meshach, Abednego testified in verse 18. ଆଉ ସଦ୍ରକ ମେଶକ ଭଳି ଅବେଦନେଗୋ ମହାରାଜକୁ ସେଇ ବିଷୟ ସାକ୍ଷ୍ୟ ଦେଲେ Since God is sovereign, I cannot compel Him to act on me. ପରମେଶ୍ୱର ସାର୍ବଭୌମ ଅଟନ୍ତି ତେଣୁ ମୁଁ ତାଙ୍କ ସହିତ କୌଣସି ବିଷୟରେ ତୁଳନା କରି ମୋ ଜୀବନରେ କାର୍ଯ୍ୟ କରିବାକୁ ମୁଁ କହିବି ନାହିଁ He does according to His will. ଆଉ ସେ ଆପଣ ଇଚ୍ଛା ଅନୁସାରେ ସଂକଳ୍ପ ଅନୁସାରେ କାର୍ଯ୍ୟ କରନ୍ତି He is gracious God. ଆଉ ସେ ଗୌର ସେ ଅନୁଗ୍ରହଜନକ ପରମେଶ୍ୱର He is loving God. ସେ ପ୍ରେମମୟ ପରମେଶ୍ୱର And definitely He will
how do we pray? কিন্তু ଆମେ କିପରି ପ୍ରାର୍ଥନା କରୁ What should be our prayer? ଆମେ ଆମର ପ୍ରାର୍ଥନା କେମିତି ହେବା ଆବଶ୍ୟକ Should our prayer include all the worldly wealth? ଆମେ କ'ଣ ସମସ୍ତ ଜାଗତିକତା ବିଷୟକୁ ନେଇକି ପ୍ରାର୍ଥନା କରିବା 1 John chapter 2, 15 to 17. ମାଥ୍ୟୁ 2 ଅଧ୍ୟାୟର 15 ପ୍ରଥମ ଚହନ 2ର 15ରୁ 17 And the three categories of the worldliness. ଆଉ ଜାଗତିକତାର ତିନି ଗୋଟି ଯୋଉ ଅଂଶ ରହିଛି ବା ପ୍ରଭେଦ ରହିଛି ପାର୍ଥକ୍ୟ ରହିଛି These three categories of the worldliness contain us in the kingdom of David. ଆଉ ଏଇ ତିନି ଗୋଟି ଯେଉଁ ଜାଗତିକ ବିଷୟର ଅଂଶ ରହିଛି ତାହା ଆମମାନଙ୍କୁ ଶୟତାନର ରାଜ୍ୟରେ ଆମମାନଙ୍କୁ କେନ୍ଦ୍ରିତ କରି କବ୍ଜା କରିଦିଏ The lust of eyes, ଚକ୍ଷୁର ଅଭିଳାଷ lust of flesh, ଆଉ ଶାରୀରିକ ଅଭିଳାଷ the pride of life. ଏବଂ ଲୌକିକ ଗର୍ବ In these three categories of sin, the devil tests us. ଏଇ ତିନି ପ୍ରକାରର ପାପକୁ ନେଇ ଶୟତାନ ଆମମାନଙ୍କୁ ପରୀକ୍ଷା କରେ That is the way Adam was tested. ଆଉ ସେଇ ତିନି ଗୋଟି କ୍ଷେତ୍ରରୁ ଆଦମ ପରୀକ୍ଷିତ ହେଲେ And that is the way Job was tested. ଆଉ ସେଇ ତିନି ଗୋଟି ଭାବରେ ହିଁ That is the way Jesus was tested. ଆୟୁବ ପରୀକ୍ଷିତ ହେଲେ ଯୀଶୁ ମଧ୍ୟ ପରୀକ୍ଷିତ ହେଲେ So let us protect ourselves through the power of the Holy Spirit. ଆସୁ ଆମେ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆପଣଙ୍କୁ ସୁରକ୍ଷିତ କରୁ Let us look at to Jesus. ଆସୁ ଆମେ ଯୀଶୁଙ୍କୁ ଅନାଉ Pray to Jesus. ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁ Lord, here I am. ହେ ପ୍ରଭୁ ମୁଁ ଏଠାରେ Forgive me if I have done anything wrong. ଆଉ ଯଦି ମୁଁ କୌଣସି ପାପ କରିଥାଏ ତେବେ ମୋତେ କ୍ଷମା କରନ୍ତୁ And the Lord will forgive us. ତେବେ ପ୍ରଭୁ ଆମମାନଙ୍କୁ କ୍ଷମା କରିବେ For He is the forgiving God. କାରଣ ସେ କ୍ଷମାମୟ ପରମେଶ୍ୱର ଅଟନ୍ତି Gracious God. ସେ ଅନୁଗ୍ରହକାରୀ ପରମେଶ୍ୱର ଅଟନ୍ତି Pray to God for a while. ଆସୁ ଆମେ କିଛି ସମୟ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ Shall we pray for a while? କିଛି ସମୟ ପାଇଁ ପ୍ରାର୍ଥନା କରିବା କି And let us pray that the Lord will speak to us. ଆସୁ ଆମେ ପ୍ରାର୍ଥନା କରିବା ତ ଦ୍ୱାରା ପ୍ରଭୁ ଆମ ସହିତ କଥା କହିବେ Let us pray that the Lord will bless us. ପ୍ରଭୁ ଯେପରି ଆମମାନଙ୍କ ଜୀବନରେ ଆଶୀର୍ବାଦ